ଅଫିସର ସ୍ମାର୍ଟ କ୍ଲାସ୍ ଫ୍ଲାସ୍ କିଛି ନାହିଁ, ସବୁ ବନ୍ଦ ହେଇଗଲା। ଏଇ ନିଅ ଚକ୍ ଡବା ଆଉ ଘସ ବ୍ଲାକ୍ ବୋର୍ଡରେ। ଅନ୍ୟ ସରକାର ଆସିଲା ବୋଲି କଣ ରାତାରାତି ସ୍କିମ୍ ବନ୍ଦ ହେଇଯିବ? ଏଇ ନିଅ ଚକ୍ ଡବା ଆଉ ଘସ ବ୍ଲାକ୍ ବୋର୍ଡରେ। ଶୁଣ, ତମ ସ୍କୁଲ ଆସିଗଲା। ହେ ଭଗବାନ, ଏଇଟା ଦୁଃସ୍ୱପ୍ନ ଥିଲା। ଯାହା ହଉ, ନବୀନ ସରକାର ଅଛନ୍ତି, ଆମର 5T ସ୍କୁଲ ଏବେ ବି ଅଛି। ଏ ଦୁଃସ୍ୱପ୍ନଟା ସତ ନୁହଁ, ନବୀନ ସରକାର ଅଛି ମାନେ ସବୁ ଠିକ ଅଛି। ଓଡ଼ିଆ ଜାଣିନଥିବା, କହିପାରୁନଥିବା, ଲେଖିପାରୁନଥିବା ନବୀନ ପଟ୍ଟନାୟକ ଘଟଣାଚକ୍ରରେ 2000 ମସିହାରେ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଶା ଥିଲା ଯେ କିଛିଦିନ ଭିତରେ ଭାଷା ଶିଖିବେ, ଓଡ଼ିଶାକୁ ଚିହ୍ନିବେ, ଓଡ଼ିଆଙ୍କୁ ବୁଝିବେ। ଏହି ଆଶାରେ ଗୋଟିଏ ନୁହେଁ ବା ଥରେ ନୁହେଁ, ପାଞ୍ଚ ଥର ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଆମେ ନିର୍ବାଚିତ କରିଛେ। ହେଲେ ଦୁଃଖ ଯେ ଏହି 24 ବର୍ଷ ଭିତରେ ସେ ରାଜ୍ୟର ଭାଷା ତ ଶିଖିପାରିଲେନି, ଓଲଟା ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ରସା ତଳକୁ ଚାଲିଗଲା। କିଛିଦିନ ତଳେ ଓଡ଼ିଶାରେ ଶିକ୍ଷାର ପରିସ୍ଥିତି ନେଇ ସଂସଦରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ ସିଏଜି। 6ଟି ଜିଲ୍ଲାର 333 ସ୍କୁଲକୁ ନେଇ କରାଯାଇଥିବା ସର୍ଭେରୁ ଆସିଥିବା ତଥ୍ୟକୁ ଏଥିରେ ଉପସ୍ଥାପନ କରାଯାଇଥିଲା। ସିଏଜି କହିଥିଲେ ଓଡ଼ିଶାର ସରକାରୀ ସ୍କୁଲରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା 16% ପିଲା ଅକ୍ଷର ଚିହ୍ନିପାରୁନାହାନ୍ତି, 80% ପିଲା ଶବ୍ଦ ହିଁ ପଢ଼ିପାରୁନାହାନ୍ତି। 4983 ଜଣ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ନେଇ ହୋଇଥିବା ସର୍ଭେ କହିଥିଲା ଯେ 58% ପିଲା ମିଶାଣ, ଫେଡ଼ାଣ, ହରଣ, ଗୁଣନ।